କଥାଟି ହେଲା ମୁଁ ଗାଁକୁ ଯାଇଥିବା ସମୟର ଭିଡ଼ିଓ। ଅଷ୍ଟମୀ ପୂଜା ଥିଲା, ମା ଦୁର୍ଗାଙ୍କର ପୂଜା ଥିଲା। ପାଖରେ ଗଲାବେଳେ ଷ୍ଟେସନରୁ ଘରକୁ ବହୁତ ଜାଗାରେ ଦେଖିଥିଲି କଇଁ ହେଇଥିଲା। ତ କେଜାଣି କାହିଁକି ମନେ ହେଲା, ସକାଳୁ ସକାଳୁ ବାପାଙ୍କୁ କହିଲି, "ବାପା, ଏ ଆଖପାଖରେ କେଉଁଠି କଇଁ ଫୁଲ ଅଛି କି?" କିନ୍ତୁ ବାପା ମୋ ମନ କଥା ଜାଣିପାରି ପୁରା ଜମିରୁ ବହେ କଇଁ ଫୁଲ ନେଇକି ପଳେଇ ଆସିଥିଲେ। ତ ଆମେ ସେଥିରୁ କିଛି ଫୁଲ ତୋଳିକି ପୂଜା କଲୁ। ଆଉ କିଛିଟା କଢ଼ ହେଇଥିଲା, ଯେଉଁଟାକି ଆମେ ନେକ୍ସଟ କିଛି ଦିନର ଫୁଟିବ ବୋଲି ଭାବିକି ଆମେ ଆମ ଫ୍ରଣ୍ଟରେ ଯେଉଁ ପୋଖରୀ ଅଛି, ସେଇ ପୋଖରୀରେ ବାପାକୁ କହିଲି, ବାପା ଲଗେଇଦେବେ। ତ ବାପା ଯାଇକି ସେଇ ଏରିଆଟାକୁ ସଫା କରିକି ସେଇ ପାଣିରେ ଲଗେଇଦେଲେ। ଏପଟେ ମା ଆମ ବାଡ଼ିରୁ ବିଭିନ୍ନ ପ୍ରକାର ଫୁଲ ତୋଳି ଆଣିଥିଲେ। ସେ ଫୁଲକୁ ମୁଁ ପ୍ରଥମେ ପୂଜା କରିଦେଲି। ତାପରେ ଆମେ ସମସ୍ତେ ମିଶି ଆମର ଦୁର୍ଗା ମଣ୍ଡପକୁ ପୂଜା ନେଇକି ଗଲୁ।